ଦିନେ ବି ପିଛା ଛାଡ଼ୁନି ଜଳ କଷ୍ଟ। ପିଇବା ପାଣି ପାଇଁ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ। ଗରା ବାଲ୍ଟି ଧରି 2 କିଲୋମିଟର ଚାଲୁଛନ୍ତି ମହିଳା, ଆଉ ଶେଷରେ ମିଳୁଛି ପୋଖରୀର ଦୂଷିତ ଜଳ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଗର୍ଭଣୀପଡ଼ା ଗାଁର। ଗାଁକୁ ଦେଖିଲେ ଲାଗୁଛି ଯେପରି ବିକାଶ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଦୀର୍ଘ ବର୍ଷ ପରେ ବି ପିଇବା ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି 60ରୁ ଅଧିକ ପରିବାର। ସବୁ ଅସୁବିଧା ଆମର, ଆମର ରାସ୍ତାଘାଟ ଟିକେ ନାହିଁ, ପାଣି ତ ଏକ ଆମେ ପାଣି ଟିକେ ପାଇଲୁନୁ କି ପାଣି ଟିକେ ଖାଇଲୁନୁ, ଖାଇବା ପାଣି ଟିକେ ନାହିଁ କି ଗାଧେଇବାକୁ ପାଣି ଟିକେ ନାହିଁ। ହେଇ ମଇଳା ପାଣିରେ ଖାଇବୁ, ହେଇ ମଇଳା ପାଣିରେ ଗାଧେଇବୁ, ହେଇ ପାଣି ଆଣିକି ଆମେ ଖାଉଛୁ। କେଉଁଠୁ ଆଣୁଛୁ? ହେଇ ପୋଖରୀରୁ ଆଣୁଛୁ। 12 ମାସ ଯାକ ଆମର ପୋଖରୀରୁ ପାଣି। ଆମେ ଯେତେ ଯିଏ ଆଇଲା ଭୋଟ୍ ଦେବାକୁ, ସମସ୍ତେ କହିଲେ ଦେବୁ ଦେବୁ ବୋଲି, ସେ ଦେଖ ଭୋଟ୍ ପାଉଛନ୍ତି, ତାକୁ ତାକୁ ଦେଖୁଛୁ କି ଆଉ ତାକୁ ଚାହୁଁଛୁ କିଏ? ଏବେ ସେ ଭୋଟ୍ ନ ପାଣି ନଦେଲା ଯାକ ଆମେ ଭୋଟ୍ ଦେବୁନି। ଆମେ ଯେତେବେଳେ ଆସିଲେ ଭୋଟ୍, ଆମେ କହୁଛୁ ଆମକୁ ପାଣି ଦିଅ ପାଣି ଦିଅ, ଆମେ ପୋଖରୀ ପାଣି ଖାଉଛୁ। ସିଏ ଥାଇ କହୁଛନ୍ତି ନାଇଁ ନାଇଁ, ହଁ ଆମକୁ ଭୋଟ୍ ଦେଇସାରିଲେ ଆମେ ଯାଇକି ତୁମକୁ ପାଣି ଦେବୁ। ଯେମିତି ଭୋଟ୍ ପାଇସାରୁଛନ୍ତି ଯାଉଛନ୍ତି ହେରି, ତା'ପରେ ପାଣି ଦେଉନାହାନ୍ତି। ଅବିକା ଭୋଟ୍ ପାଇଛି ନା, ଆମକୁ ଯେବେ ଭୋଟ୍ ଆମେ ଦେବୁ, ପାଣି ଦେଲେ ଯାଇକି ଭୋଟ୍ ଦେବୁ, ନହେଲେ ଆମେ ଭୋଟ୍ ଦେବୁ ନାହିଁ। 8 ବର୍ଷ ତଳେ ଗାଁରେ ଗୋଟିଏ ନଳକୂପ ଖୋଳା ହୋଇଥିଲା, ହେଲେ ମରାମତି ଅଭାବରୁ ତାହା ମଧ୍ୟ ଅଚଳ ହୋଇପଡ଼ିଛି। ତେଣୁ ପୋଖରୀର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ତେବେ ଶୀଘ୍ର ଏହାର ସମାଧାନ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ୍ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ଲକରୁ ହେଉ କି ପଞ୍ଚାୟତରୁ ହେଉ, ଯେକୌଣସି ଯିଏ ଆସନ୍ତୁ, ଆମେ ତାଙ୍କୁ କହୁଛୁ ଯେ ଆମକୁ ଯିଏ ପାଣି ଦେବ ତାଙ୍କୁ ଆମେ ଭୋଟ୍ ଦେବୁ। ସିଏ କହୁଛନ୍ତି ଯେ ତୁମେ ଭୋଟ୍ ଦେଇସାରିଲା ପରେ ଆମେ ତୁମକୁ ପାଣି ଦେବୁ। ଆମେ ବର୍ତ୍ତମାନ 70 ଜଣ ଏକଜୁଟ ହେଇଛୁ ଯେ, 70 ପରିବାର ଏକଜୁଟ ହେଇଛୁ ଯେ, ଯେ ଆମକୁ ପାଣି ଦେଲେ ଆମେ ତୁମକୁ ଭୋଟ୍ ଦେବୁ। ଖାଇବା ପାଣି ଟିକେ ନାହିଁ, ପିଇବାକୁ ଟିକେ ପାଣି ନାହିଁ, ଆମେ ଯାଇକି ଏଣୁ ତେଣୁ ଯାଇକି ଆଣିକିରି ଆଉଛୁ ଆଉ। ଆଉ ଭୋଟ୍ ନେବା ବେଳେ ସବୁ କହୁଛନ୍ତି ଭୋଟ୍ ନେବୁ, ଆମେ ପାଣି ଦେବୁ, ତୁମର ସୁବିଧା କରିବୁ। ଆମ ସୁବିଧା ଯାହା କରୁଛ ଏଇଠି ପାଣିରୁ ଅବସ୍ଥା ଜଣାପଡ଼ିବ ଆଉ, ଆଉ ଘର ଦ୍ୱାର ଏହାର କ'ଣ ସୁବିଧା କରିବେ? ଆମେ ପାଣି ଯଦି ସୁବିଧା କରିକି ଦେବେ ଆଉ ତାହେଲେ ଭୋଟ୍ ନେବେ, ନହେଲେ ନାହିଁ ଆଉ। ଅନେକ ବର୍ଷ ହନ୍ତସନ୍ତ ହେବା ପରେ ଏବେ ସରକାରଙ୍କୁ ଶୁଣାଇଛନ୍ତି ଚରମବାଣୀ। ପାଣି ନାହିଁ ତ ଭୋଟ୍ ନାହିଁ ବୋଲି ଚେତାଇ ଦେଇଛନ୍ତି ଗର୍ଭଣୀପଡ଼ା ଗ୍ରାମବାସୀ। ତେବେ ସରକାର କେବେ ଏମାନଙ୍କ ଦୁଃଖ ଶୁଣୁଛନ୍ତି ଆଉ କେବେ ସମସ୍ୟା ଦୂର ହେଉଛି ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।